କନ୍ଧମାଳ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ସୂଚନା ଅନୁଯାୟୀ, ଆଜି ଜିଲ୍ଲାରେ 81ଟି ନୂଆ ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ତେବେ ଆସନ୍ତୁ ଶୁଣିବା ଜିଲ୍ଲାପାଳ ଟ୍ୱିଟ୍ ମାଧ୍ୟମରେ ଦେଇଥିବା ଆଜିର କନ୍ଧମାଳର କରୋନା ଅପଡେଟ୍। ଜିଲ୍ଲାପାଳଙ୍କ ଟ୍ୱିଟ୍ ଅନୁସାରେ, ଆଜି ଜିଲ୍ଲାରେ 81ଟି ନୂଆ ପଜିଟିଭ୍ କେସ୍ ବାହାରିଥିବା ବେଳେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1734ରେ ପହଞ୍ଚିଛି। ସେଥିମଧ୍ୟରୁ 1046 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 631 ଜଣ ଚିକିତ୍ସିତ ହେଉଛନ୍ତି ଏବଂ 7 ଜଣଙ୍କର ମୃତ୍ୟୁ ହୋଇଛି। ଆଜି ଜିଲ୍ଲାରେ ମୋଟ 81 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ 53 ଜଣ ପୁରୁଷ ଓ 28 ଜଣ ମହିଳା ଥିବା ସୂଚନା ମିଳିଛି। ଏଥିସହିତ ଚିହ୍ନଟ ହୋଇଥିବା ରୋଗୀଙ୍କ ମଧ୍ୟରୁ ଫୁଲବାଣୀରୁ 11 ଜଣ, ଜି ଉଦୟଗିରିରୁ 6 ଜଣ, ଦାରିଙ୍ଗବାଡ଼ିରୁ 13 ଜଣ, କନୁଆ ଗାଁରୁ 3 ଜଣ, ଚକାପାଦରୁ 12 ଜଣ, କୋଟଗଡ଼ରୁ 3 ଜଣ, ତୁମୁଡ଼ିବନ୍ଧରୁ 7 ଜଣ, ରାଇକିଆରୁ 9 ଜଣ, ବାଲିଗୁଡ଼ାରୁ 10 ଜଣ, ଫିରିଙ୍ଗିଆରୁ 4 ଜଣ, ଖଜୁରୀପଡ଼ାରୁ 2 ଜଣ ଓ ଅନ୍ୟ ଅଞ୍ଚଳରୁ ଜଣେ ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି।